ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ମୁଁ ଏଠି କାହିଁକି ଖୁଡ଼ି ନଡ଼ିଆ ସବୁ ରଖିଛି, ଥାଳିରେ ସଜେଇଛି। କାହିଁକି ନା ଆଜି ମୋ ବୁଢ଼ୀ ମା' କ'ଣ କରିବ ନା ସେ ଖୁଡ଼ି ନଡ଼ିଆରୁ ତେଲ ବାହାର କରିବ। ଦେଖନ୍ତୁ, ସେ ତା'ର ଖୁଡ଼ି ନଡ଼ିଆ ସବୁ ଛଡ଼ଉଛି। ନଡ଼ିଆର ରହିକି ସବୁ ଖୁଡ଼ି ହେଇଯାଇଥିଲା। ଏତିକି ଖୁଡ଼ି ନଡ଼ିଆ ବାହାରିଲା, କାହିଁକି ନା ଏ ନଡ଼ିଆରୁ ଆମେ ତେଲ ବାହାର କରିବା। ନଡ଼ିଆଟିକୁ ଏଇଭଳିଆ ସବୁ ଛୋଟ ଛୋଟ କରିକି କାଟିଦେବେ। ଛୋଟ ଛୋଟ କାଟିବା ଦ୍ୱାରା କ'ଣ ହେବ ନା ଗ୍ରାଇଣ୍ଡିଙ୍ଗ କରିବାକୁ ବହୁତ ସହଜ ହେବ। ବଜାରରେ ତ ବହୁତ ନଡ଼ିଆ ତେଲ ମିଳୁଛି, କିନ୍ତୁ ସବୁ ମିଶା ହୋଇଥାଏ। ଘରେ ଆମେ ଯେଉଁ ନଡ଼ିଆ ଯେଉଁ ତେଲ ବାହାର କରିଥାନ୍ତି, ତାହା ବହୁତ ଶୁଦ୍ଧ ହୋଇଥାଏ ଆଉ ଚୁଟି ପାଇଁ, ଯେକୌଣସି ଘା ପାଇଁ ବହୁତ କାମ ଦେଇଥାଏ। ଏଇଭଳି ଗୋଟେ ଗ୍ରାଇଣ୍ଡର ଜାର୍ ନେବେ। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ଖୁଡ଼ି ନଡ଼ିଆ ସବୁ ଆମେ ଦେଇଦେବା। ତାକୁ ସବୁ ଛୋଟ ଛୋଟ କରି କାଟିକି ରଖିଥିଲେ, ଏଇଭଳି କରିକି ସବୁ ଆମେ ଦେଇଦେବା। ଦେଖନ୍ତୁ, ସବୁ ଆମେ ଦେଇଦେଲେଣି। ଏଇଭଳି ସବୁ ଖୁଡ଼ି ନଡ଼ିଆ ଗୁଡ଼ିକ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ତାର ଗୋଟେ ପେଷ୍ଟ ବନେଇ ଦେଇଛୁ। କେଡ଼େ ସୁନ୍ଦର ପେଷ୍ଟ ହେଇଯାଇଛି, ପୁରା ଚୁନା ହେଇଯାଇଛି, ଯେମିତି କୋରିଲା ଭଳି। ଏଇଭଳି ଆମେ କ'ଣ କରିବା ନା ସବୁ ନଡ଼ିଆ ଗୁଡ଼ିକ ଏଇଭଳି ଗ୍ରାଇଣ୍ଡର ଜାର୍ରେ କ'ଣ କରିବା, ସବୁ ଗୁଣ୍ଡ କରିକି ବାହାର କରିଦେବା। ଦେଖନ୍ତୁ, ସବୁ ନଡ଼ିଆ ଗୁଡ଼ିକ ଆମେ ଗୁଣ୍ଡ କରିକି ବାହାର କରିଦେଲେ। ଏଇଭଳି ସବୁ ନଡ଼ିଆ ଗୁଡ଼ିକ କ'ଣ କରିବେ ନା ଭଲ ଭାବରେ ଗୁଣ୍ଡ କରିକି ବାହାର କରିଦେବେ। ଭଲ ଭାବରେ ଗୁଣ୍ଡ କରିବା ଦ୍ୱାରା କ'ଣ ତେଲ ବହୁତ ଭଲ, ବହୁତ ସହଜରେ ମଧ୍ୟ ବାହାରିଥାଏ। ଆପଣମାନେ ସମସ୍ତେ ତ ନିଶ୍ଚୟ ଘରେ ନଡ଼ିଆ ତେଲ ବାହାର କରିଥିବେ, ଜାଣିଥିବେ ମଧ୍ୟ। ଦେଖନ୍ତୁ, କ'ଣ କରୁଛନ୍ତି ନା ଆମେ ନଡ଼ିଆ ଗୁଡ଼ିକ କୋରିକି ରଖିଥିଲେ, ତାକୁ ସବୁ ଗରମ ପାଣିରେ ବତୁରେଇଥିଲେ। ତାକୁ ଏବେ ଗୋଟେ ଛାଙ୍କୁଣି ବା ଗୋଟେ କନା ସାହାଯ୍ୟରେ ବା ଗୋଟେ ପତଳା କପଡ଼ା ସାହାଯ୍ୟରେ କ'ଣ କରିବା, ତାକୁ ଭଲ ଭାବରେ ଚିପୁଡ଼ିକି ବାହାର କରିବା। ଆପଣଙ୍କ ପାଖରେ ଯେକୌଣସି ଧଳା କପଡ଼ା ହେଉ, ପତଳା କପଡ଼ା ହେଉ, ତା ଦେହରେ ଆମେ କ'ଣ କରିବା, ଭଲ ଭାବରେ ଯେତିକି ସବୁ ଗରମ ପାଣିରେ ବତୁରେଇକି ରଖିଥିବା ନଡ଼ିଆ କୋରା ଗୁଡ଼ିକ, ତାକୁ ଆମେ ଭଲ ଭାବରେ କ'ଣ କରିବା ନା ସେ ଗାମୁଛା ଦେହରେ ଆମେ ଦେଇଦେବା। ଏଇଭଳି ସବୁ ଗାମୁଛା ଦେହରେ ଭଲ ନଡ଼ିଆ ଗୁଡ଼ିକ କ'ଣ କଲେ ମୋ ବୁଢ଼ିଆ ସବୁ ଦେଇଦେଲେ। ଦେଖନ୍ତୁ, ତାକୁ ଭଲ ଭାବରେ ଚିପୁଡ଼ିକି କିନା ବାହାର କରିବା ତାର ଯେଉଁ ରସଟା। ଏଭଳିଆ ଯେକୌଣସି ଆହୁରି ମଧ୍ୟ ପତଳା ସୂତା କନା ନେଇପାରିବେ, ବହୁତ ସୁନ୍ଦର ବଢ଼ିଆ ହେବ। ଏଇଭଳି ତାକୁ ବହୁତ ସୁନ୍ଦର ଭାବରେ ଭଲ ଭାବରେ ଚିପୁଡ଼ି ଦେବେ। ଯେତେ ଚିପୁଡ଼ିବେ ତା କ'ଣ ନା ଭଲ ଭାବରେ ରସ ଗୁଡ଼ିକ ବାହାରିଯିବ। ଯେତେ ଭଲ ରସ ବାହାରିବ, ସେଇ ରସ ଗୁଡ଼ିକ ଆମେ ତେଲ ବାହାର କରିବା ବହୁତ ସୁବିଧା ହେବ ମଧ୍ୟ। ଦେଖନ୍ତୁ, କେମିତି ଭଲ ଭାବରେ ବଢ଼ିଆ ଚିପୁଡ଼ି ଦେଉଛି। ଆପଣମାନେ ଯେତେ ଜୋର ଭାବେ ତାକୁ ଚିପୁଡ଼ିବେ, କାହିଁକିନା ରସ ଗୁଡ଼ିକ ରହିଯାଇଥାଏ ଗାମୁଛାରେ ମଧ୍ୟ। ଆପଣମାନେ ଜାଣିଥିବେ ନଡ଼ିଆ ତେଲ କେତେ ଉପକାରିତା। ମୁଣ୍ଡରେ ଚୁଟି ଉପୁଡ଼ୁଥିଲେ କି ଯେକୌଣସି ଘା ହେଇଥିଲେ ମଧ୍ୟ କି ପୋଡ଼ା ଘା ହେଇଥିଲେ, ତା ଦେହରେ ବହୁତ ମଧ୍ୟ ରନ୍ଧା ନଡ଼ିଆ ତେଲ ବହୁତ କାମ ଦେଇଥାଏ। ସେଥିପାଇଁ ସବୁବେଳେ ଆମେ ଯେକୌଣସି ସମୟରେ ହଉ, ମାନେ ଫାଙ୍କା ପାଇନେ କିଛି ନଡ଼ିଆ ଆଣିକି ତା ତେଲ ବାହାର କରିକି ଡବା ରଖିବା ଉଚିତ। ଦେଖନ୍ତୁ, ଏଇଭଳି ବଢ଼ିଆ ଭଲ ଭାବରେ ଚିପୁଡ଼ି ଦେଲାଣି। ତାକୁ ଆହୁରି ମଧ୍ୟ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ବଢ଼ିଆ ଚିପୁଡ଼ି ଦେଲାଣି। ଆପଣମାନଙ୍କୁ ଦେଖେଇଦେବ ଆହୁରି ଭଲ ଭାବରେ କେମିତି ଚିପୁଡ଼ି ଦେଉଛି। ଦେଖନ୍ତୁ, ଟିକେ ଭଲ ଭାବରେ ମୁଡ଼ି ଦେବେ। ମୁଡ଼ି ଦେବା ଦ୍ୱାରା ଆଉ ଆହୁରି ଯାହା ରସ ଥିବ ଭଲ ଭାବରେ ମଧ୍ୟ ବାହାରିଯିବ। ଆପଣମାନେ ଚାହିଁଲେ ଯେକୌଣସି ମଧ୍ୟ ଶିଳିପତା ଦେହରେ ବି ଚାପିକି କନାଟିକୁ ରଖିପାରିବେ। ସେଭଳି ରଖିଲେ ମଧ୍ୟ ଭଲ ଭାବରେ ରସ ବାହାରିଯାଏ ମଧ୍ୟ। ଦେଖନ୍ତୁ, କେତେ ରସ ଗୁଡ଼ିକ ବାହାରୁଛି। ଦେଖନ୍ତୁ, ପୁରା ଭଲ ଭାବରେ ବାହାରି ପଡ଼ୁଛି ରସ ଆମର ନଡ଼ିଆ କୋରା ଗୁଡ଼ିକ ଦେଖାଦେଉଛି। ଏଇ ଶୁଖିଲା ନଡ଼ିଆକୁ ଆପଣ କ'ଣ କରିବେ ନା ପୁର କରିପାରିବେ କି ନଡ଼ିଆ ତାକୁ ପୁର କରିକି ନଡ଼ିଆ ଲଡ଼ୁ ମଧ୍ୟ କରିପାରିବେ। ତାକୁ ନଷ୍ଟ ନ କରିକି ଯେକୌଣସି କାମରେ ମଧ୍ୟ ୟୁଜ୍ କରିପାରିବେ। ବୁଢ଼ିଆ କ'ଣ କରୁଛି, ଅଧିକା ହେଇଥିବାରୁ ଭଲ ଭାବରେ ଚିପୁଡ଼ି ନଥିଲା। ସେ ଅଧା ଅଧା କରିକି ଆଉ ଗୋଟେ ଅଲଗା ଜାଗା ରଖି ତାକୁ ଟିକେ ଭଲ ଭାବରେ ଚିପୁଡ଼ୁଛି। ଯଦି ଆପଣମାନଙ୍କୁ ଅଧିକା ଚିପୁଡ଼ିବାକୁ ଅସୁବିଧା ହେଉଥାଏ ମଧ୍ୟ ଅଧା ଅଧା କରିପାରିବେ। ଅଧା ଅଧା କରିକି ଭଲ ଭାବରେ ଚିପୁଡ଼ି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଚିପୁଡ଼ି ଦେଲେଣି ବୁଢ଼ୀ ଆମର। ଏଇଭଳିଆ ଯେତେ ଭଲ ଭାବରେ ଚିପୁଡ଼ିବେ, ରସଟି ମଧ୍ୟ ବହୁତ ସୁନ୍ଦର ଭାବରେ ଭଲ ଭାବରେ ବାହାରିଯିବ। ଆଉ ଏ ନଡ଼ିଆ ତେଲକୁ ଆପଣ ଗ୍ୟାସ୍ ଅପେକ୍ଷା ଚୁଲିରେ ମଧ୍ୟ କଲେ ବହୁତ ସୁନ୍ଦର ହେବ, ସହଜ ମଧ୍ୟ ହେବ। ଚୁଲିରେ ବହୁତ ଜଲ୍ଦି ତେଲଟି ବାହାରି ଯାଇଥାଏ, କିନ୍ତୁ ଗ୍ୟାସ୍ରେ ବହୁତ ସମୟ ଲାଗିଥାଏ ତା ପାଣିଟି ମରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ତାକୁ ଚିପୁଡ଼ି ଦେଲେ। ଆରଟାକୁ ମଧ୍ୟ ସେଇଭଳି ଭାବେ ଭଲ ଭାବରେ ଚିପୁଡ଼ି ଦେଇକି ଦେଖନ୍ତୁ, ତା ରସକୁ ଆମେ କଢ଼େଇରେ କ'ଣ କଲୁ, ଚୁଲିରେ ବସେଇ ଦେଇଛୁ। ଦେଖନ୍ତୁ କେମିତି ଭାବରେ ଫୁଟିଲାଣି ମଧ୍ୟ, ନଡ଼ିଆ ରସ ଗୁଡ଼ା ଭଲ ଭାବରେ ଫୁଟିଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ଉପରକୁ ତେଲ ମଧ୍ୟ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ବାହାରି ଆସିଲାଣି। ଆଉ ଟିକେ ତାକୁ ଭଲ ଭାବରେ ଫୁଟେଇବା। ଯେତେ ଭଲ ଭାବରେ ଫୁଟେଇବା, ସେତେ ପାଣିଟି ଯେତେ ଭଲ ମରିବ, ତେଲଟି ମଧ୍ୟ ବହୁତ ସୁନ୍ଦର ଭଲ ଭାବରେ ବାହାରିବ। ଦେଖନ୍ତୁ କେମିତି ଭଲ ଭାବରେ ଫୁଟିଗଲାଣି। ଆହୁରି ମଧ୍ୟ ତାକୁ ଭଲ ଭାବରେ ପାଣିଟିକୁ ମାରିବା। ଚୁଲିରେ ବହୁତ ସହଜରେ, ବହୁତ ସୁନ୍ଦର ଚୁଲିରେ ହୁଏ ମଧ୍ୟ। ଦେଖନ୍ତୁ କେମିତି ମରି ଆସିଲାଣି। ଆହୁରି ମଧ୍ୟ ମାରିବାକୁ ପଡ଼ିବ, କାହିଁକିନା ତେଲ ବାହାରି ନାହିଁ ଏତେ ପର୍ଯ୍ୟନ୍ତ। ତେଲ ବାହାରି ଆସିଲାଣି, କିନ୍ତୁ ଆହୁରି ମଧ୍ୟ ତାକୁ ମାରିଲେ ଆହୁରି ଭଲ ତେଲଟା ବାହାରିବ। ପାଣି ମଧ୍ୟ ଆହୁରି ଅଛି ନଡ଼ିଆ ଦେହରେ। ନଡ଼ିଆ ରସରେ ବହୁତ ସୁନ୍ଦର ତେଲ ବାହାରେ। ନଡ଼ିଆ ରସରେ କ୍ଷୀରି ମଧ୍ୟ ଆପଣମାନେ କରିପାରିବେ, ନଡ଼ିଆ ରସରେ ଚାହା ମଧ୍ୟ କରିପାରିବେ। ନଡ଼ିଆ ରସ ବହୁତ ଉପକାରିତା। ଦେଖନ୍ତୁ କେମିତି ଆମର ଭଲ ଭାବରେ ପୁରା ଫୁଟି ଆସିଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ନଡ଼ିଆ ତେଲରେ ଏଇ ଯେଉଁ ନଡ଼ିଆ କୁରଟି ବାହାରେ, ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, ସମସ୍ତେ ମଧ୍ୟ ବହୁତ ଭଲ ପାଉଥିବେ। ଦେଖନ୍ତୁ, ଏଇଭଳି ଭଲ ଭାବରେ ଗୋଳେଇ ଦେବେ, କାହିଁକି ନା ଲାଗିଯିବ ନହେଲେ, କାହିଁକିନା ଜାଳଟା ଅଧିକା ଦିନେ ପୋଡ଼ିଯିବ। ଜାଳ ମଧ୍ୟ କମ୍ ରଖିଥିବେ। ଦେଖନ୍ତୁ, ଆମ ତେଲ କେତେ ସୁନ୍ଦର ବାହାରି ପଡ଼ିଛି। ତାକୁ ତାଟିଆରେ ବୁଢ଼ୀ ମା ତାର ଉଜାରିକି ରଖିଥିଲା। ଦେଖନ୍ତୁ, ଆମେ ତାକୁ କ'ଣ କରିବା ନା ଗୋଟେ ଯେକୌଣସି ନଡ଼ିଆ ତେଲ ବୋତଲ ନେବେ ବା କାଚ ବୋତଲ ନେଇପାରିକି ତା ଦେହରେ ଆମେ କ'ଣ କରିବା, ତେଲ ଗୁଡ଼ିକ ଭଲ ଭାବରେ ଉଜାରି ଦେବା। ଏ ଯେଉଁ କଳା କଳା ଦେଖାହେଉଛି, ତାକୁ ଆମେ ଛାଙ୍କି ଦେବା, ସେଟାକୁ ଭିତରେ ଦେବା ନାହିଁ। ଖାଲି ଉପର ଉପରୁ ତେଲ ଗୁଡ଼ିକ ଆମେ ଭିତରେ ଦେଇଦେବା, ଡବାରେ ରଖିଦେବା। ବହୁତ ବର୍ଷ ପର୍ଯ୍ୟନ୍ତ ରହିବ, ବହୁତ ଭଲ ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଆମ ତେଲ ବାହାରି ପଡ଼ିଲା। ଏଇଭଳି ଆପଣମାନେ ଘରେ ମଧ୍ୟ ନଡ଼ିଆ ତେଲ ବାହାର କରନ୍ତୁ, ବହୁତ ଉପକାରିତା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।